10 ବର୍ଷ ତୁଳନାରେ ଆଜିକା ଡେଟରେ ଦେଖିବାକୁ ଗଲେ ଚାଷୀ ବର୍ତ୍ତମାନ ହତାଶ ହେଇ ପଡିଛି। ଚାଷୀ ବୋଇଲେ ଆମେ ମାନେ ସବୁ ଗରିବ ଚାଷୀ। ସାରା ଓଡିଶାରେ ଯେତେ ପ୍ରକାର କମ୍ପାନୀ, ଇଣ୍ଟିଗ୍ରେସନ କମ୍ପାନୀ ଅଛନ୍ତି, 13-14ଟା ଇଣ୍ଟିଗ୍ରେସନ କମ୍ପାନୀ ଅଛନ୍ତି, ସମସ୍ତଙ୍କର ମନମୁଖୀ ଶାସନକୁ ନେଇକି ଆଜି ଚାଷୀ ରାଜରାସ୍ତାରେ। ଯୋଉଥିପାଇଁ କି ଆମର ପୂର୍ବରୁ ଗୋଟେ ମିଟିଂ ଗୋଟେ ଦୁଇଥର ହେଇଥିଲା। କାହା ପାଖରେ? ଆମର ଯୋଉ ଅଛନ୍ତି ଆଉ କୃଷି ବିଭାଗୀୟ ଯୋଉ ମନ୍ତ୍ରୀ ମହୋଦୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବୁଝିପାରିଲେ, ତାଙ୍କ ପାଖରେ ଆମର ସବୁ ଡିମାଣ୍ଡ ନେଇକି ଆମେ ଯାଇଥିଲୁ କି ସାର୍, ଏମିତି ଏମିତି କମ୍ପାନୀ ମାନେ ଆମ ସହିତ ସହଯୋଗ କରୁନାହାନ୍ତି, ଆମକୁ ପୁରା ନିର୍ଦ୍ଦୟ ଅବସ୍ଥାରେ ଛାଡି ଦେଇଛନ୍ତି, ଯାହା ଫଳରେ ଆମେ ଆଜି ରାଜରାସ୍ତାରେ। ଆପଣ ହିଁ ଆମର ସବୁ କିଛି ସମସ୍ୟାର ସମାଧାନ କରନ୍ତୁ, ନହେଲେ ଚାଷୀ ଆତ୍ମହତ୍ୟା ଦିନକୁ ଦିନ ବଢି ଚାଲିବ। ଯୋଉଟା କି ମନ୍ତ୍ରୀ ମହୋଦୟ ଆମକୁ ଗତକାଲି ଡାକିଥିଲେ ପ୍ରତ୍ୟେକ ଜିଲ୍ଲାରୁ ଦୁଇ ଜଣ ତିନି ଜଣ ବି। ତେଣୁ ଆମେ, ମୁଁ ସ୍ପେସିଆଲି ବାଲେଶ୍ୱର ଜିଲ୍ଲାରୁ ଆମର ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ସହିତ ଯାଇଥିଲି। ଯୋଉମାନେ ଆମର ବାଲେଶ୍ୱର ଜିଲ୍ଲାର ଚାଷୀ ଭାଇମାନେ ରିପ୍ରେଜେଣ୍ଟେଟିଭ ହିସାବରେ ବାଛିଥିଲେ, ମୁଁ ଯାଇଥିଲି, ମନ୍ତ୍ରୀଙ୍କ ସାମ୍ନାରେ ବି ବସିଥିଲି। ମନ୍ତ୍ରୀଙ୍କ ସହିତ ଆମର ଜଣେ କମିଶନର ଥିଲେ, ସେଇ ଆପଣଙ୍କର କୃଷି ସମ୍ବନ୍ଧୀୟ କମିଶନର ଥିଲେ, ଜଣେ ଡାଇରେକ୍ଟର ବି ଥିଲେ, ଆଉ ଆପଣଙ୍କର ଇଣ୍ଟିଗ୍ରେଟର କମ୍ପାନୀ ଯୋଉ ଫାର୍ମିଂ କରୁଛନ୍ତି, କଣ୍ଟ୍ରାକ୍ଟ ଫାର୍ମିଂ, 13 ଜଣ କମ୍ପାନୀ ମାଲିକ ବି ଥିଲେ। ସମସ୍ତଙ୍କ ଭିତରେ ଆପସ ଆଲୋଚନା ହେଲା। ଆଲୋଚନାର ଫଳ ଏହା ବାହାରିଲା, ନିଷ୍କର୍ଷ ବାହାରିଲା ଏଇଟା ଯେ 90% ଦାବି ଆମର ଆପଣଙ୍କର Central Government of India guideline ଅନୁସାରେ ମନ୍ତ୍ରୀ ଯାହା କିଛି କହିଲେ ଇଣ୍ଟିଗ୍ରେଟର ମାନଙ୍କୁ, ସେଇଟା ଏକଦମ ଆମ ଓଡିଶାର ଚାଷୀ ସପକ୍ଷରେ, ଯୋଉଟା ଆକ୍ଚୁଆଲି ୱାଜିବ ଜିନିଷ ଚାଷୀକୁ ମିଳିବା କଥା। ସାଧାରଣତଃ ଆପଣଙ୍କର ଇନ୍ସୁରାନ୍ସ ହଉ, ଗରିବ ଚାଷୀଟେ ଇଂଲିଶରେ ଏଗ୍ରିମେଣ୍ଟ କମ୍ପାନୀ କଣ କରୁଛି, କଣ ଲେଖୁଛି, ଗରିବ ଚାଷୀଟେ ବୁଝିପାରୁନି। କାରଣ ଚାଷୀ କରେ ଗରିବ ଲୋକଟେ, ସେ କିଛି ବୁଝି ନଥାଏ, ମୂର୍ଖ ଲୋକଟେ। ତେଣୁ ତାକୁ ଓଡିଆରେ ଲେଖିକି ଦିଅନ୍ତୁ, ସେ ଓଡିଆରେ ଲେଖିବ, ଲେଖିଲେ ସେ ବୁଝିବ, ପଢିବ, ଭଲସେ ବୁଝିଲେ ଯାଇକି ସେଥିରେ ଦସ୍ତଖତ କଲେ ସେ ପୁଣି କୁକୁଡା ଚାଷ ବିଷୟରେ ତାର ଜ୍ଞାନଟା ହବ, ସେ କୁକୁଡା ଚାଷଟା କରିକି ଦି ପଇସା ପାଇବ। ଆପଣ ଇଂଲିଶରେ ଲେଖିଦେଲେ ସେ ବୁଝିପାରିବନି। ଏଇଟା ଭାଇ, ଆପଣ କେତେ ତାରିଖ ଆପଣ ଯାଇଥିଲେ? ଏଇଟା ଆକ୍ଚୁଆଲି ଆମର ତ ପୂର୍ବରୁ ମିଟିଂ ହେଇଥିଲା। ଆମ ଓଡିଶାରେ ଗୋଟେ କୋର କମିଟି ନିଜେ ନିଜେ କିଛି 8-10 ଜଣ ମିଶିକି ବନି ଯାଇଥିଲେ। ଯେମିତି ନୀଳାଞ୍ଚଳ ପରିଡ଼ା ହେଇଗଲା, ଆପଣଙ୍କର ଗୋବିନ୍ଦ ରାଉତ ହେଇଗଲା, ଶମ୍ଭୁନାଥ ଖଟୁଆ ଢେଙ୍କାନାଳରୁ ହେଇଗଲା, ଖଟୁଆ ବାବୁ କୁହନ୍ତି ଯାହାକୁ, ବୁଝିପାରିଲେ କି? ଏମିତି ଆଉ ଆପଣଙ୍କର ସେ ଜ୍ୟୋତି ମହାପାତ୍ର ହେଇଗଲା ପିପିଲିର, ସେ କୁକୁଡ଼ା ଟ୍ରେଡର କରେ। ସେ କମ୍ପାନୀ ସପୋର୍ଟରେ ରହିବା ଲୋକ। କମ୍ପାନୀ ପାଖରୁ କୁକୁଡ଼ା କିଣିବ, କାଉଣ୍ଟରରେ ବିକିଲେ ଦୁଇ ପଇସା ପାଇବ। କିନ୍ତୁ ସିଏ ଚାଷୀଙ୍କର ଲିଡର ହେଇକି ଯାଇଥିଲା। ସେମାନେ ରାତାରାତି ଆପଣଙ୍କର କଟକରେ ଗୋଟେ ହୋଟେଲରେ ରହି କମ୍ପାନୀ ମାଲିକକୁ ଡାକି ରାତି ରାତି ବିକ୍ରି ହେଇଗଲେ, ଜଣକା 50 ଲକ୍ଷ ଟଙ୍କା ଆଜ୍ଞା। ନା, ଆମେ 2-4 କୋଟି ଶୁଣୁଥିଲୁ ଏଇ ଟଙ୍କାରେ। ଯୋଉ କହିଲେ ଆପଣ ନୀଳାଚଳ ପରିଡ଼ା କଥା କହିଲେ ଯେ କଣ ଫାଇନାଲ ହେଇଯାଇଛି ଆଉ ସେ ନୀଳାଚଳ ପରିଡ଼ାଙ୍କ ମାଧ୍ୟମରେ ସେଟା ହେଇଯାଇଛି, ଏଟା କଣ ଠିକ ଏଟା? ସେମାନେ ଲୁଚିକି ଲୁଚିକି ଗୋଟେ